ଆଜି ଯେହେତୁ ସୋମବାର ଥିଲା, ମୁଁ ବାହାରି ପଡ଼ିଲି ଠାକୁରଙ୍କ କତିକି ଟିକେ ଯିବି ବୋଲି। ମୁଁ କହିଲି, ଆଜି ସୋମବାର, ଟିକେ ଯିବି, ଯାଇ ଠାକୁରଙ୍କୁ, ବାବାଙ୍କୁ ଟିକେ ଦର୍ଶନ କରିଦେଇକି ପଳେଇ ଆସିବି। ଆଉ ଏତେ ଦିନ ହେଲା ମୁଁ ବାବାଙ୍କୁ ଟିକେ ଯାଇନଥିଲି ଦର୍ଶନ କରିବାକୁ। ଆଉ କାଲି ଅଣ୍ଡା ତରକାରୀ କରିଥିଲି ଭିଡ଼ିଓ କରିବି ବୋଲି, ସବୁ ପଡ଼ିକି ମୋ ଦେହ ସାରା ସବୁ ତେଲ ଛିଟିକା ପଡ଼ିକି, ମୋ ଗାଲ, ମୋ ବେକ ସବୁଆଡ଼େ ସବୁ ତେଲ ପଡ଼ିକି ଫୋଟକା ହେଇଯାଇଛି। ଆଉ ତାପରେ ଯାହା ଭିଡ଼ିଓଟି କଲି, ପୋଷ୍ଟ କରିଥାନ୍ତି, ସେ ଭିଡ଼ିଓଟା ତାର କ'ଣ ଅଟୋମେଟିକ୍ ସବୁ କଟିଯାଇଛି ଆଉ ମୋତେ ବି ଭଲ ଲାଗିଲାନି। ମୁଁ କହିଲି, ଆଉ ପୁଅଟାକୁ ସାଙ୍ଗେ ସାଙ୍ଗେ ଭଜା ଭାଜିଦେଲି, ପୁଅକୁ ଖାଇବାକୁ ଦେଇଦେଲି। ଆଉ ସେ ତାର ସ୍କୁଲ ଯିବ ବୋଲି ଲେଟ୍ ହେବ। ମୁଁ କହିଲି, ଆଇଲା ମନ୍ଦିରରୁ ଲେଟ୍ ହେବ। ଆମ ଘର ପାଖାପାଖି ମନ୍ଦିରଟା। ଆଉ ଆମ ସେଠି ଦୁଃଖେଶ୍ୱର ଅଛନ୍ତି, ଈଶ୍ୱର ବି ଅଛନ୍ତି ଆଉ ବହୁତ ଶାନ୍ତି ଲାଗେ। ମୁଁ 2-3 ସପ୍ତାହ ହେବ ଯାଇନଥିଲି ଆଉ ମୋତେ ଟିକେ ଆଜି ବହୁତ ଖୁସି ଲାଗିଲା ମନ୍ଦିର ଯାଇକି। ସେଠୁ ମନ୍ଦିରରୁ ଆସିକି ରୁଟି ଭଜା କଲି। ଆମ ବିଲରେ ସବୁ ଧାନ କିଆରି କେତେ ସୁନ୍ଦର ଦେଖାହେଉଛି। ଆସିକି ରୁଟି ଭଜା କରିକି ସେଠୁ ବସିକି ଖାଇଲି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।